ଚଳିତ ବର୍ଷ ଆଇସିସି ଓଡିଆଇ ବିଶ୍ୱକପ୍ ଭାରତରେ ଆୟୋଜନ ହେଉଛି, ଯାହା ପାଇଁ କ୍ୱାଲିଫାୟର୍ ମ୍ୟାଚ୍ ମଧ୍ୟ ଖେଳାଯାଉଛି। ଚଳିତ ବର୍ଷ କ୍ୱାଲିଫାୟର୍ ମ୍ୟାଚ୍ରେ ଓଲଟା ପାଲଟା ଅସର ଦେଖିବାକୁ ମିଳୁଛି। ଠିକ୍ ସେମିତି ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ୱେଷ୍ଟଇଣ୍ଡିଜ୍ ଓ ନେଦରଲ୍ୟାଣ୍ଡ ମଧ୍ୟରେ। କହିବାକୁ ଗଲେ ଜଣେ ଖେଳାଳି ପୁରା ୱେଷ୍ଟଇଣ୍ଡିଜ୍ ଦଳ ଉପରେ ଭାରି ପଡ଼ିଥିଲା। ଟସ୍ ଜିତି ନେଦରଲ୍ୟାଣ୍ଡ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। 50 ଓଭରରେ 374 ରନ୍ର ଟାର୍ଗେଟ୍ ଦେଇଥିଲା ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ନିକୋଲସ୍ ପୁରନ୍ ଶତକୀୟ ପାରି ଖେଳିଥିଲେ। ଚେସ୍ କରିବାକୁ ଆସିଥିବା ନେଦରଲ୍ୟାଣ୍ଡ ଦଳ ମଧ୍ୟ 50 ଓଭରରେ 374 ରନ୍ ହାସଲ କରିଥିଲା। ନେଦରଲ୍ୟାଣ୍ଡ ତରଫରୁ ତେଜା ନିଦାମାନୁରୁ ଶତକୀୟ ପାରି ଖେଳିଥିଲେ, କିନ୍ତୁ ମ୍ୟାଚ୍ ଡ୍ର ରହିଯିବା ଫଳରେ ମ୍ୟାଚ୍ର ଫଇସଲା ସୁପର ଓଭରରେ ରହିଲା। ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍ଟି ସୁପର ଓଭରରେ ସହଜରେ ଜିତିଯିବ ବୋଲି ଲାଗୁଥିଲେ ହେଁ ଏହି ସ୍ୱପ୍ନକୁ ଧୂଳିସାତ କରିଥିଲେ ନେଦରଲ୍ୟାଣ୍ଡର ଖେଳାଳି ଲୋଗାନ୍ ଭାନ୍ ଭିକ୍। ରୋମାଞ୍ଚକର ସୁପର ଓଭରରେ ଲୋଗାନ୍ ଭାନ୍ ଭିକ୍ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଜେସନ୍ ହୋଲ୍ଡନ୍ଙ୍କୁ ଗୋଟିଏ ଓଭରରେ 3 ଛକା ଓ 3 ଚୌକା ଲଗାଇଥିଲେ, ଯାହାକୁ ୱେଷ୍ଟଇଣ୍ଡିଜ୍ ଡିଫେଣ୍ଡ କରିନପାରି 8 ରନ୍ରେ ସୁପର ଓଭରଟି ହାରିଯାଇଥିଲା। ଲୋଗାନ୍ ଭାନ୍ ଭିକ୍ ଗୋଟିଏ ଓଭରରେ 30 ରନ୍ ଲଗାଇ ସୁପର ଓଭରରେ ବୋଲିଂ ମଧ୍ୟ କରିଥିଲେ ଓ 8 ରନ୍ ଦେଇ 2 ୱିକେଟ୍ ମଧ୍ୟ ହାସଲ କରିଥିଲେ ଓ ନେଦରଲ୍ୟାଣ୍ଡ ଏହି ମୁକାବିଲା ଏକତରଫା ଭାବରେ ସୁପର ଓଭରରେ ଜିତି ଯାଇଥିଲା। ଲୋଗାନ୍ ଭାନ୍ ଭିକ୍ ନିଜ ଦଳ ପାଇଁ ହିରୋ ସାଜିଥିଲେ ଓ ଏକା ୱେଷ୍ଟଇଣ୍ଡିଜ୍ ଦଳକୁ ମାତ୍ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଡାଟା ଓଡ଼ିଶା।